ପିଲାମାନେ ଆଜି ଆମେ ପୂର୍ବ ପାଠର ଆଲୋଚନା କରିବା। ପୂର୍ବ ପାଠର ଆଲୋଚନା ତୃତୀୟ ଶ୍ରେଣୀର ବୃତ୍ତି ନିମନ୍ତେ କରିବା। ପ୍ରଥମ ପ୍ରଶ୍ନ, 428ରେ 2ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ? 428ରେ ପ୍ରଥମେ ଦେଖିବା 8ର ମୂଲ୍ୟ କେତେ। 428ରେ 8 ଏକକ ସ୍ଥାନରେ ଅଛି, ତେଣୁ 8ର ମୂଲ୍ୟ 8 ଏକକ। 2ର ମୂଲ୍ୟ 2 କେଉଁ ଘରେ ଅଛି? 2 ଦଶକ ଘରେ ଅଛି, ତେଣୁ 2ର ମୂଲ୍ୟ 2 ଦଶକ ସମାନ 20। ତେବେ 2ର ମୂଲ୍ୟ ଠାରୁ 8ର ମୂଲ୍ୟ କେତେ ଅଧିକ? ସମାନ 20 ବିଯୋଗ 8 ସମାନ 12। 428ରେ 2ର ମୂଲ୍ୟ 8ର ମୂଲ୍ୟ ଠାରୁ 12 ଅଧିକ। 2 ନମ୍ବର ପ୍ରଶ୍ନ, 550 ଓ 560 ମଧ୍ୟରୁ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ? ପିଲାମାନେ ଏହାର ଜାଣିବାର ସହଜ ଉପାୟ ହେଲା, ତୁମେ 560ରୁ 550ରୁ 560 ପର୍ଯ୍ୟନ୍ତ ସବୁ ସଂଖ୍ୟାକୁ ଖାତାରେ ଲେଖି ପକାଇବ। 550, 551, 52, 53, 54, 55, 56, 57, 58 ଏବଂ 60। ତେବେ 556ରୁ 550 ମଧ୍ୟରେ କେତୋଟି ସଂଖ୍ୟା ଅଛି? 550ରୁ 556 ମଧ୍ୟରେ 1, 2, 3, 4, 5ଟି ସଂଖ୍ୟା ଅଛି। କିନ୍ତୁ 556 ଏବଂ 560 ମଧ୍ୟରେ କେତୋଟି ସଂଖ୍ୟା ଅଛି? 1, 2, 3। ତେଣୁ ନିକଟବର୍ତ୍ତୀ ସଂଖ୍ୟାଟି କିଏ? 556ର ନିକଟବର୍ତ୍ତୀ ସଂଖ୍ୟାଟି ହେଲା 560। ଅତଏବ ଉତ୍ତର 560 ନିକଟବର୍ତ୍ତୀ। 550 ଓ 560 ମଧ୍ୟରେ 556ର ନିକଟବର୍ତ୍ତୀ ସଂଖ୍ୟାଟି ହେଲା 560। 3 ନମ୍ବର, କେଉଁ ସଂଖ୍ୟାରୁ 125 ବିଯୋଗ କଲେ ବିଯୋଗଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? କେଉଁ ସଂଖ୍ୟାରୁ 125 ବିଯୋଗ କଲେ ବିଯୋଗଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ପିଲାମାନେ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100। ତେବେ କେଉଁ ସଂଖ୍ୟାରୁ 125 ବିଯୋଗ କଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ତେବେ 100 ଯୋଗ 125 ଯଦି ଆମେ କରିବା, ତେବେ 225 ହେବ। 225ରୁ 125 ବିଯୋଗ କଲେ ଉତ୍ତର 100 କିମ୍ବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। 4 ନମ୍ବର, ଗୋଟିଏ ନଡ଼ିଆର ଦାମ 9 ଟଙ୍କା। ମହେଶ ଗୋଟିଏ ଦୋକାନରୁ 7ଟି ନଡ଼ିଆ କିଣି ଦୋକାନୀକୁ 200 ଟଙ୍କା ଦେଲା। ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ମହେଶ କେତୋଟି ନଡ଼ିଆ କିଣିଲା? ମହେଶ କିଣିଲା 7ଟି ନଡ଼ିଆ। ଗୋଟିଏ ନଡ଼ିଆର ଦାମ କେତେ? 9 ଟଙ୍କା। ଗୋଟିଏ ନଡ଼ିଆର ଦାମ 9 ଟଙ୍କା। 7ଟି ନଡ଼ିଆର ଦାମ 7 ଗୁଣନ 9 ସମାନ 63 ଟଙ୍କା। ମହେଶ ଦୋକାନୀକୁ ଦେଲା 200 ଟଙ୍କା। 7ଟି ନଡ଼ିଆର ଦାମ କେତେ? 7ଟି ନଡ଼ିଆର ଦାମ 63 ଟଙ୍କା ସମାନ 200 ବିଯୋଗ 63 ଟଙ୍କା। ବିଯୋଗ ହେଲେ ଉତ୍ତର 137 ଟଙ୍କା। ଅତଏବ ଉତ୍ତର ଦୋକାନୀ ମହେଶକୁ 137 ଟଙ୍କା ଫେରାଇବ। ଗୋଟିଏ ନଡ଼ିଆର ଦାମ 9 ଟଙ୍କା। ମହେଶ ଗୋଟିଏ ଦୋକାନରୁ 7ଟି ନଡ଼ିଆ କିଣି ଦୋକାନୀକୁ 200 ଟଙ୍କା ଦେଲା। ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ଦୋକାନୀ ତାକୁ 137 ଟଙ୍କା ଫେରାଇବ।